आज हेउछि महाप्रभुंक पतित पावन यात्रार शेष दिन। आज दिन में महाप्रभुंकर नीलाद्री विजय नीति अनुष्ठित होइथाए। एहा महाप्रभुंक घोष यात्रार अंतिम पर्व नीलाद्री विजय। सेने नीतिकांति श्रृंखलित करने पूरा चेष्टा श्रीमंदिर मुख्य प्रशासक सेपटे सेवायतों सह आलोचना करा जाइछि। महाप्रभुंक पहंडी निर्धारित समय पूर्व करने पदक्षेप नियाजाइछि। सेपटे जदि शीघ्र पहंडी हुए तेबे महाप्रभुंक रत्न सिंहासन रे पहुड़ा करा जिवो। पूर्व वर्ष भली चलित वर्ष शीघ्र करा जाई पारे नीलाद्री विजय पहंडी। सेपटे गत वर्ष भली शीघ्र पहुड़ा हेले पुणी हेब श्रीमंदिर इतिहास रे रेकर्ड। तेणु एहाको नै दैतापति निजोग मध्य सहमति प्रकाश करिछि। संध्या धूप परे चारमाळ बंधा जिवा परे आरंभ हेब पहंडी नीति। महाप्रभु करिबे नीलाद्री विजय। संध्या धूप सरिबा परे बंधा हेब चारमाळ। पुष्पांजलि 3:50 तापरे पहंडी आरंभ 4:00 पहंडी शेष 10:00 रुंधा शेष हेब 12:30 रे। सेपटे आज मध्य महाप्रभुंको रसगोला भोग करा जिवो। एडमिनिस्ट्रेशन पे डेफिनेटली गोटे बहुत बड़ा चैलेंज था कारण से दिन संध्या रथयात्रा पूर्व दिन संध्या ऑर्डर सुप्रीम कोर्ट पर आसला रथयात्रा करने खूब कम समय भितर पूरी सहर से कर्फ्यू कराला पुलिस फोर्स आउ अन्य सब अरेंजमेंट आगु अवश्य आम करूँ स्टेट गवर्नमेंट सब अरेंजमेंट करते फूल सजा आरंभ करके अन्य सब अरेंजमेंट कराई से सेवक मान कोविड टेस्ट कराई से आम खूब कम समय भितर नेक्स्ट अर्ली मॉर्निंग रे हमें रथयात्रा आरंभ कर पारलु एवं जेहेतु मात्र 10 जन सेवायत 10 जन लोक प्रति रथ रे रहिले वर्ष एवं सेवायत माने बहुत संकल्प भाव रथ टाणिले से भावे आ क्राउड जेहेतु नथिले से भावे रथ सब बहुत कम समय भितर एवं संकल्प भाव में सब रथ टाणाला टाइमली सब पहुँची पाला सब महाप्रभु इच्छा रे चलछे आम केवल समस्त जिते काम कर समस्त निमित्त मात्र समस्त फिल कर मान्यवर मुख्यमंत्री आमको निर्देश दे रही बाहुरा ठारू नीलाद्री विजय पर्यंत से अनुसार आम अच्छे आपन जानते अत्यंत सुरखुरी कार्यक्रम मान्यवर मुख्यमंत्री जो तत्काल निर्देश रथ तैयारी सतीसा निजोग जो भाई मैंने अच्छा जो मैंने दईता बंधु मैंने अच्छा से मैंने हूँ धन्यवाद पात्र विशेष धन्यवाद पात्र निश्चित भाव में पूरी सहरवासी जहाँ एत सहयोग एत आत्मीयता आज पूरी घर दुआर मुहर रथ बाहर कि पूरी से आज सुप्रीमकोर्टर निष्पत्ति मानिकी
କିନ୍ତୁ ମନ୍ଦିର ପ୍ରଶାସନ ଯଦି କୋଭିଡ଼ ଟେଷ୍ଟ ଆଗରୁ କରିନଥାନ୍ତା, ଯଦି ମନ୍ଦିର ପ୍ରଶାସନ ଛତିଶା ନିଯୋଗର ଆଗରୁ ତାଲିକା ପ୍ରସ୍ତୁତ କରିପାରିନଥାନ୍ତା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସମସ୍ତ କାର୍ଯ୍ୟକ୍ରମ ଯେଉଁ ଗୁଡ଼ିକ ଆଗକୁ ଥିଲା ହେଇପାରିନଥାନ୍ତା, ତାହେଲେ ମଧ୍ୟ ଆଜି ସମ୍ଭବପର ହେଇପାରିନଥାନ୍ତା। ପୁରୀ ଜିଲ୍ଲାର ଯେଉଁ ପରିସ୍ଥିତି ଅଛି କୋଭିଡ଼ରେ ପାଖାପାଖି 280 ପାଖାପାଖି କେସ୍ ହେଲାଣି ଅର୍ ଦିନ ବା ଦିନ କେସ୍ ବଢ଼ି ଲାଗିଛି। ଆମର ରାଜ୍ୟ ସରକାରର ଆଦେଶ କ୍ରମେ ଯେଉଁ 31 ଜୁଲାଇ ଯାଏଁ ସବୁ ରିଲିଜିୟସ୍ ପ୍ଲେସେସ୍ ପବ୍ଲିକ୍ ପାଇଁ ବନ୍ଦ ଅଛି। ସେହି ଲାଇନ୍ରେ ଆମର କୋଣାର୍କ ଟେମ୍ପଲ୍ ଯେଉଁ ୟୁଜୁଆଲି ବହୁତ ଟୁରିଷ୍ଟକୁ ଆଟ୍ରାକ୍ଟ କରେ, ସେଟାକୁ ଆମେ ବର୍ତ୍ତମାନ ପରିସ୍ଥିତିକୁ ଦେଖିକରି ଜିଲ୍ଲା ଲେଭେଲ୍ରେ ଡିସାଇଡ଼୍ କରିଛୁ 31 ଜୁଲାଇ ଯାଏଁ ରାଜ୍ୟ ସରକାର ଯେଉଁ ଆଦେଶ ନର୍ମାଲ୍ ମନ୍ଦିର ଲାଇଭ୍ ମନ୍ଦିର ପାଇଁ ଯେମିତି ଅଛି ସେମିତି କୋଣାର୍କ ମନ୍ଦିରରେ ବି ରହିବ ଅର୍ ସେଟାର କୋଇ ଟୁରିଷ୍ଟକୁ ଆମେ ପରମିସନ୍ ଦେଇପାରିବୁନି ଅର୍ ସଟେନ୍ଲି 31 ଜୁଲାଇ ପରେ ଆମେ ପରିସ୍ଥିତିର ପୁନଃ ଅନୁଧ୍ୟାନ କରିକି ଡିସାଇଡ଼୍ କରିବୁ କି ପରେ ଓପନ୍ କରିହେବ କି ନାହିଁ। କି ମହାପ୍ରଭୁଙ୍କର ନୀଳାଦ୍ରି ବିଜେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ପାଇଁ ଯାଉଛି ଏବଂ ବଡ଼ ଠାକୁର ମଧ୍ୟ ଦେଉଳ ମଧ୍ୟରେ ପ୍ରବେଶ କରିସାରିଛନ୍ତି ଏବଂ ଆଉ କିଛି ସମୟ ଭିତରେ ମଧ୍ୟ ରତ୍ନ ସିଂହାସନରେ ବିଜେ ହେବେ। ଆଉ କିଛି ସମୟ ଭିତରେ ବଡ଼ ଠାକୁର ମହାବାହୁ ଏବଂ ମହାପ୍ରଭୁ ସମସ୍ତେ ରଥଯାତ୍ରା କାର୍ଯ୍ୟକ୍ରମ କିନ୍ତୁ ଆପଣ ନିଶ୍ଚିତ କି ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ହେଲା କି ରଥଯାତ୍ରା କରାଯିବା ପାଇଁ ରଥଯାତ୍ରା କରାଯିବା ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଭିତରେ 12 ଘଣ୍ଟାରୁ ବି କମ୍ ସମୟ ଥିଲା, କିନ୍ତୁ ସେହି କମ୍ ସମୟ ଭିତରେ ସମସ୍ତଙ୍କର ଆନ୍ତରିକତା ସହଯୋଗ ଏବଂ ସମସ୍ତଙ୍କର ନିଷ୍ଠାପର ଉଦ୍ୟମ ପାଇଁ ଏ ଯାତ୍ରା ଆଜି ସଫଳ ହୋଇଛି। ମୁଁ ଧନ୍ୟବାଦ ଦେବି ଆମର ସେବାୟତ ଭାଇମାନଙ୍କୁ, ଧନ୍ୟବାଦ ଦେବି ଛତିଶା ନିଯୋଗର ଭାଇମାନଙ୍କୁ, ମୁଁ ଧନ୍ୟବାଦ ଦେବି ପୁରୀ ସହରବାସୀଙ୍କୁ, ପୁରୀ ଜିଲ୍ଲାବାସୀଙ୍କୁ ଏବଂ ଓଡ଼ିଶାବାସୀଙ୍କୁ ସମସ୍ତଙ୍କ ମିଳିତ ସହଯୋଗରେ ଆଜି ଖୁବ୍ କମ୍ ସମୟ ଭିତରେ ରଥଯାତ୍ରା ସମ୍ପନ୍ନ ହୋଇପାରିଥିଲା। ଏବଂ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା ରାଜ୍ୟ ସରକାରଙ୍କ ପାଇଁ ଏତେ କମ୍ ସମୟ ଭିତରେ ରଥଯାତ୍ରାକୁ ସୁଚାରୁ ରୂପେ ପାଳନ କରିବା। ବହୁତ କଥା ପ୍ରଶାସନିକ ଦୃଷ୍ଟିକୋଣରୁ ବହୁତ ଗୁଡ଼ିଏ ପଦକ୍ଷେପ ଗ୍ରହଣ କରିକି ରଥଯାତ୍ରା କାର୍ଯ୍ୟକ୍ରମ କରିବାର ଆବଶ୍ୟକତା ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତୁରନ୍ତ ଗୋଟିଏ ପ୍ରସ୍ତୁତି ବୈଠକ ଡାକିଥିଲେ, ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଥିଲେ, ପୋଲିସ ଭାଇମାନଙ୍କଠୁ ଆରମ୍ଭ କରିକି ଜିଲ୍ଲା ପ୍ରଶାସନ ରାଜ୍ୟ ସରକାରଙ୍କର ସମସ୍ତ ଉଚ୍ଚ ପଦାଧିକାରୀ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କି ସମସ୍ତେ ଉପସ୍ଥିତ ରହିକି, ଆମମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ କି ଆମେ ସମସ୍ତେ ଉପସ୍ଥିତ ରହିକି କିପରି ଭାବରେ ଏ ରଥଯାତ୍ରା ସୁଚାରୁ ରୂପେ ପାଳନ ହେବ ତା ପାଇଁ ସମସ୍ତେ ପଦକ୍ଷେପ ନେବା ପାଇଁ।